ହାଇ ହ୍ୟାଲୋ ନମସ୍କାର, ମୁଁ ଯଶନ୍ତ ଆପଣଙ୍କୁ ସ୍ୱାଗତ କରୁଛି ବିଜ୍ଞାନ ରକ୍ଷୀ ଚ୍ୟାନେଲକୁ। ତ ପୁଣି ଗୋଟେ ଇନଫର୍ମେଟିଭ ଅପଡ଼େଟ୍ ଭିଡ଼ିଓରେ ଆପଣଙ୍କୁ ୱେଲକମ୍ କରୁଛି। ଆଉ ହଁ, ଆଜିର ଇଣ୍ଟରେଷ୍ଟିଂ ଭିଡ଼ିଓଟି ଆପଣମାନଙ୍କର ବିଏସ୍ସି ନର୍ସିଂର ଗୋଟେ ନ୍ୟୁ ଅପଡ଼େଟ୍ ଆସିଛି ଆମର ୱେବସାଇଟ୍ରେ, ତାରି ଉପରେ ଆଜି ଆମେ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ଗ୍ରିଭେନ୍ସ ରିଗାର୍ଡିଂ ରହିବ। ଠିକ୍ ଅଛି, ଗ୍ରିଭେନ୍ସ ବା ଯେଉଁମାନେ କମ୍ପ୍ଲେନ୍ କରିବା ପାଇଁ ଚାହୁଁଛନ୍ତି ତାଙ୍କ ପାଇଁ ଡେଟ୍ଟି ବର୍ତ୍ତମାନ ପାଇଁ ବଢ଼ିଛି। ତ ସେମାନେ କେମିତି କ'ଣ କମ୍ପ୍ଲେନ୍ କରିବେ ଆଉ କ'ଣ ପ୍ରୋବ୍ଲେମ୍ ଥିଲେ ଆପଣମାନଙ୍କର କମ୍ପ୍ଲେନ୍ ହୋଇପାରିବ, ତ ସେ ରିଗାର୍ଡିଂ ଉପରେ ଆଜି ଆମେ ଡିସ୍କସନ୍ କରିବା। ଆଉ ହଁ, ଯାହାର ବି ଯାହା ଡାଉଟ୍ ଅଛି କମେଣ୍ଟ ସେକ୍ସନ୍ରେ କମେଣ୍ଟ କରନ୍ତୁ, ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଗୋଟେ ଭାଲ୍ୟୁବୁଲ୍ କମେଣ୍ଟ ଦେଇ ଯାଆନ୍ତୁ। ଆଉ ନିଶ୍ଚିନ୍ତ ଆପଣଙ୍କ ସାଙ୍ଗସାଥି ସବୁ ଗ୍ରୁପ୍ରେ ଭିଡ଼ିଓକୁ ବହୁତ ପରିମାଣରେ ସେୟାର କରନ୍ତୁ। ଠିକ୍ ଅଛି, ତ ଦେଖନ୍ତୁ, ନର୍ସିଂ କାଉନସିଲ୍ ଆଉ ଆଡ଼ମିସନ୍ର ଓରିଜିନାଲ୍ ପେଜ୍କୁ ଆସିଲା ପରେ ଆପଣମାନେ ଦେଖିବେ ଏଇ ଯେଉଁ ନ୍ୟୁଜ୍ ଆଉ ଇଭେଣ୍ଟ ସେକ୍ସନ୍ରେ ଏଇଟା ଆପଣ ଭିୟୁ ଅଲ୍ ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ଦେଖନ୍ତୁ, ମୁଁ ଏବେ ଭିୟୁ ଅଲ୍ ଉପରେ କ୍ଲିକ୍ କଲି। ଭିୟୁ ଅଲ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆଜିର ଡେଟ୍ରେ ଗୋଟେ ମେନ୍ସନ୍ ଅଛି, କ'ଣ ଏକ୍ସଟେନ୍ସନ୍ ଅଫ୍ ଲାଷ୍ଟ ଡେଟ୍ ଫର୍ ସବମିସନ୍ ଅଫ୍ ଗ୍ରିଭାନ୍ସ ରିଗାର୍ଡିଂ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ଦାୟିତ୍ୱ 2024-25। ତ ଆମର ଯେଉଁ ଗ୍ରିଭାନ୍ସ ଦେବା ପାଇଁ ଆସିଥିଲା, ଠିକ୍ ଅଛି, ଗ୍ରିଭାନ୍ସ ଯେଉଁ ଦେବା ପାଇଁ ଆସିଥିଲା ତା'ର ଡେଟ୍ଟି ବର୍ତ୍ତମାନ ପାଇଁ ଘୁଞ୍ଚିଛି ବା ବଢ଼ିଛି। ଠିକ୍ ଅଛି, ତା ମାନେ ପିଲାମାନେ ଦେଇପାରିବେ, ଆହୁରି ପିଲାମାନେ ମଧ୍ୟ ଗ୍ରିଭାନ୍ସ ଦେଇପାରିବେ। ତ ଦେଖନ୍ତୁ, ଏଇଠି PDFକୁ ଡାଉନଲୋଡ଼୍ କରିବେ, ତ ମୁଁ ଏବେ ବର୍ତ୍ତମାନ ପାଇଁ ଆପଣଙ୍କୁ ଡାଉନଲୋଡ଼୍ କରି ଦେଖାଇ ଦେଉଛି। ଦେଖନ୍ତୁ, ଡାଉନଲୋଡ଼୍ ଉପରେ କ୍ଲିକ୍ କଲି, ଡାଉନଲୋଡ଼୍ ହୋଇଗଲା। ତ ଦେଖନ୍ତୁ, PDFରେ କ'ଣ ଆସିଛି, ଅଫିସ୍ ଅଫ୍ ଦି ଚେୟାରମ୍ୟାନ୍ ଦ୍ୟାଟ୍ ଇଜ୍ ଷ୍ଟେଟ୍ ନର୍ସିଂ ସିଲେକ୍ସନ୍ କମିଟି ଓଡ଼ିଶା, ଆଜିର ଡେଟ୍ ମେନ୍ସନ୍ ଅଛି 6/9/2024। ନୋଟିସ୍ କେଉଁ ରିଗାର୍ଡିଂ ଆସିଛି ନା, ଏକ୍ସଟେନ୍ସନ୍ ଅଫ୍ ଲାଷ୍ଟ ଡେଟ୍ ଫର୍ ସବମିସନ୍ ଅଫ୍ ଗ୍ରିଭାନ୍ସ ରିଗାର୍ଡିଂ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ଫର୍ ଦ ଏକାଡେମିକ୍ ଇୟର୍ ଦ୍ୟାଟ୍ ଇଜ୍ 24-25। ଓକେ, ଇଟ୍ ହାଜ୍ କମ୍ ଟୁ ଦ ନୋଟିସ୍ ଅଫ୍ ଦି ଅଣ୍ଡରସାଇନ୍ ଦ୍ୟାଟ୍ ସେଭେରାଲ୍ କ୍ୟାଣ୍ଡିଡେଟ୍ ହାଭ୍ ସବମିଟେଡ୍ ଦେୟାର ଗ୍ରିଭାନ୍ସ ଏଲଙ୍ଗ୍ ୱିଥ୍ ଦେୟାର OBC ସାର୍ଟିଫିକେଟ୍ସ ରିଗାର୍ଡିଂ ଦ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ଆଫ୍ଟର 31/8/2024। ଦେୟାର ଫୋର୍ ଇଟ୍ ହାଜ୍ ବିନ୍ ଡିସାଇଡେଡ୍ ଟୁ ଏକ୍ସଟେଣ୍ଡ ଦ ଲାଷ୍ଟ ଡେଟ୍ ଅଫ୍ ଫର୍ ସବମିଟିଂ ଗ୍ରିଭାନ୍ସେସ୍ ଏଲଙ୍ଗ୍ ୱିଥ୍ ଦେୟାର OBC ସାର୍ଟିଫିକେଟ୍ ରିଲେଟେଡ୍ ଟୁ ଦି ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ଅପ୍ ଟୁ 12/9। ଓକେ, 12 ସେପ୍ଟେମ୍ବର ଯାଏ ଆପଣଙ୍କୁ ଡେଟ୍ ବଢ଼ାଇ ଦିଆଗଲା। ଠିକ୍ ଅଛି, ତାପରେ କ'ଣ କହିଲା, 11:59 PM ଦେନ୍ ଗ୍ରିଭେନ୍ସେସ୍ ମଷ୍ଟ ବି ସବମିଟେଡ୍ ଥ୍ରୋ ଇମେଲ୍ ID ଦ୍ୟାଟ୍ ଇଜ୍ convener.nursing1@gmail.com। ନୋ ଗ୍ରିଭେନ୍ସ ଶାଲ୍ ବି କନ୍ସିଡର୍ଡ ଆଫ୍ଟର 12/9/2024 ବାଇ 11:59 PM ଇନ୍ ଅର୍ଡ଼ର ଟୁ ଏନ୍ସ୍ୟୋର୍ ଦ୍ୟାଟ୍ ଏନ୍ସ୍ୟୋର୍ ଦ ଟାଇମ୍ଲି କମ୍ପ୍ଲିସନ୍ ଅଫ୍ ଦି କାଉନ୍ସିଲିଂ ଆଣ୍ଡ ଆଡ଼ମିସନ୍ ପ୍ରୋସେସ୍। ଦିସ୍ ଇଜ୍ ଇନ୍ଫର୍ମେସନ୍ ଫର୍ ଅଲ୍ କନ୍ସର୍ଣ୍ଣ। ତ କ'ଣ କହିଲା ନା, ଯେହେତୁ ବହୁତ ପିଲାମାନେ ଗ୍ରିଭାନ୍ସ କରୁଥିଲେ, ଠିକ୍ ଅଛି, ବହୁତ ପିଲାମାନଙ୍କର OBC ସାର୍ଟିଫିକେଟ୍ ହଉ, ଏଇ ଯେଉଁ ମାର୍କ ରିଲେଟେଡ୍ ହଉ, କିଛି ବି ପ୍ରୋବ୍ଲେମ୍, ବହୁତ ପିଲାମାନେ ଏବେ ବି OBC ସାର୍ଟିଫିକେଟ୍ ମାନେ ନିଜେ OBC ସାର୍ଟିଫିକେଟ୍ ଅଛି କିନ୍ତୁ ଆପ୍ଲାଏ ବି କରୁନାହାନ୍ତି, ମୋତେ ବି ବହୁତ ସାରା ମେସେଜ୍ ବି ଆସୁଛି। ତ ସେମାନଙ୍କ ପାଇଁ ଗୋଟେ ଖୁସି ଖବର କ'ଣ ନା, ସେମାନେ 12 ସେପ୍ଟେମ୍ବର ଯାଏ ତାଙ୍କର ଯେଉଁ ଗ୍ରିଭେନ୍ସକୁ ଦେଇପାରିବେ। ଠିକ୍ ଅଛି, ପିଲା ବି ଆ ଭିତରେ ଯଦି OBC ସାର୍ଟିଫିକେଟ୍ ବି ବାହାର କରିନଥିବେ ବି ବାହାର କରିଦିଅନ୍ତୁ। ଓକେ, ବାହାର କରିକିରି ହିଁ ଆପଣମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି, ତ ଯାହାର ଯାହା ବି ଅସୁବିଧା ଅଛି ଗ୍ରିଭେନ୍ସ କରନ୍ତୁ, ଗ୍ରିଭେନ୍ସ ଆପଣମାନେ 100% କରିପାରିବେ। 12 ସେପ୍ଟେମ୍ବର ଯାଏ ଆପଣମାନଙ୍କର ଟାଇମ୍ ଲିମିଟ୍ ବଢ଼ିଗଲା, ତ 12 ସେପ୍ଟେମ୍ବର ଭିତରେ ହିଁ ଆପଣମାନଙ୍କୁ କରିବାକୁ ପଡ଼ିବ। ସେ ଦେଇଦେଇଛି, କାରଣ 12 ସେପ୍ଟେମ୍ବର ପରେ କାଉନ୍ସେଲିଂ ପ୍ରୋସେସ୍ ଆପଣଙ୍କର ଷ୍ଟାର୍ଟ ହୋଇଯିବ। ଠିକ୍ ଅଛି, ତ 12 ସେପ୍ଟେମ୍ବର ହେଉଛି ଆମର ଲାଷ୍ଟ ଡେଟ୍ ଆମର ଗ୍ରିଭେନ୍ସର। ତ ଆପଣମାନେ ଗ୍ରିଭେନ୍ସ ଦିଅନ୍ତୁ, ଯାହା ବି ଯଦି ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ଅଛି ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ରିଗାର୍ଡିଂ ଅର୍ ଆପଣଙ୍କର କିଛି ବି ଯେଉଁ ଆମର କାଟାଗୋରୀ ରିଗାର୍ଡିଂ। ଠିକ୍ ଅଛି, ତ ବହୁତ ପିଲାମାନେ କ୍ୱେଶ୍ଚିନ୍ କରୁଛନ୍ତି କି ଆପଣମାନେ କେଉଁ ଜିମେଲ୍ରେ କମ୍ପ୍ଲେନ୍ କରିବେ। ଦେଖନ୍ତୁ, ଏଇଠି ସେ ଜିମେଲ୍ରେ ଲେଖିଦେଇଛି convener.nursing1@gmail.com, ଏଇ ଜିମେଲ୍ରେ ହିଁ ଆପଣମାନଙ୍କୁ କମ୍ପ୍ଲେନ୍ କରିବାର ଅଛି। ତ କେମିତି କ'ଣ କମ୍ପ୍ଲେନ୍ କରିବେ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ରେ ଦେଖାଇ ଦେଉଛି। ତ ଦେଖନ୍ତୁ, ଫାଷ୍ଟ ଆପଣ ଆପଣଙ୍କର ଜିମେଲ୍କୁ ଓପନ୍ କରିବେ। ଠିକ୍ ଅଛି, ଆପଣଙ୍କର ଜିମେଲ୍ ଯେଉଁ ଅଛି ଆପ୍ଲିକେସନ୍ ତାକୁ ଓପନ୍ କଲା ପରେ ଆପଣମାନେ ମୋବାଇଲ୍ରେ ବି ମଧ୍ୟ ଇଜିଲି କରିପାରିବେ। ଏଇଠି ଦେଖନ୍ତୁ, ଗୋଟେ କମ୍ପୋଜ୍ ବୋଲି ଅପ୍ସନ୍ ଗୋଟେ ଥିବ, ଠିକ୍ ଅଛି, ଆରି ଉପରେ ଆପଣମାନଙ୍କୁ କ୍ଲିକ୍ କରିବାର ଅଛି। ତ କମ୍ପୋଜ୍ ଉପରେ କ୍ଲିକ୍ କଲେ, କମ୍ପୋଜ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଆପଣଙ୍କୁ ଏଇଭଳିଆ ଗୋଟେ ସେକ୍ସନ୍ ଆସିବ ଯେଉଁଥିରେ କି ଆପଣ ଯେଉଁ ଆଇଡ଼ିରୁ ଦେବା ପାଇଁ ଯାଉଛନ୍ତି ଆପଣଙ୍କର ଜିମେଲ୍ ଆଇଡ଼ି ଏଠି ଲେଖାଥିବ, ଏଇଠି ଗୋଟେ ଲେଖାଥିବ ଟୁ, ଏଠି ଥିବ ସବଜେକ୍ଟ, ଏଠି ଥିବ କମ୍ପୋଜ୍ ଇମେଲ୍। ଠିକ୍ ଅଛି, ଏଇଠି ଟୁ ଉପରେ ଆପଣମାନେ ଯେତେବେଳେ କ୍ଲିକ୍ କରିବେ ତା'ଦ୍ୱାରା ଆପଣମାନେ ଏଇ ଆକୁ ଲେଖିବେ, କ'ଣ ଲେଖିବେ ନା convener.nursing1@gmail.com। ଠିକ୍ ଅଛି, ଆପଣ ଏଇ ଜିମେଲ୍କୁ ହିଁ ପଠାଇବାର ଅଛି। ତ ଏଇ ଜିମେଲ୍କୁ ଚୁଜ୍ କଲେ, ଏଇ ଜିମେଲ୍କୁ ଚୁଜ୍ କରିବା ପରେ ଆପଣମାନଙ୍କର ଯାହା ବି ଲେଖିବାର ଅଛି ସବଜେକ୍ଟ, ଆପଣଙ୍କ ଲେଖିଲେ କାଟାଗୋରୀ ରିଗାର୍ଡିଂ ପ୍ରୋବ୍ଲେମ୍ କି ମାର୍କ ରିଗାର୍ଡିଂ ପ୍ରୋବ୍ଲେମ୍ ଯାହା ବି, ତା'ପରେ ଏଠି କମ୍ପୋଜ୍ ଇମେଲ୍ ଯାହା ବି ଆପଣଙ୍କର ଏଠି ଲେଖିବା କଥା, ସାର୍ ମୋ ଆପ୍ଲିକେସନ୍ ନମ୍ବର ଏଇଆ, ମୋ ନାଁ ଏଇଆ, ମୋ ବାପାଙ୍କ ନାଁ ଏଇଆ, ମୋ ଏଇଆ ହେଉଛି ମୋର କମ୍ପ୍ଲେନ୍, ମୋର କାଟାଗୋରୀ ଏଇଆ, ମୋର ଏଇଆ ଭୁଲରେ ହୋଇଯାଇଛି କି ମୋର ମାର୍କ ଏଇଟା କମ୍ ହୋଇଯାଇଛି,
ମୋର ବେଶୀ ହେବା କଥା, ଏସବୁ କମ୍ପ୍ଲେନ୍ ଆପଣମାନେ ଲେଖିକରି ଯାହା ବି କମ୍ପ୍ଲେନ୍ ଅଛି ଲେଖନ୍ତୁ, ଠିକ୍ ଅଛି, ବା ଗ୍ରିଭେନ୍ସ ଯାହା ବି ଅଛି ଲେଖନ୍ତୁ। ତ ମନେକର ଗୋଟେ ପିଲାର ଇଂଲିଶରେ ମାର୍କ ମନେକର ଅଧିକା ରହିଛି, ମନେକର ତା'ର 50 ଆକ୍ଚୁଆଲି ଅଛି କିନ୍ତୁ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟରେ ମନେକର 42 ହୋଇଯାଇଛି, ତ ସେ ପିଲା ବି କମ୍ପ୍ଲେନ୍ କରିପାରିବ। ସମସ୍ତେ କମ୍ପ୍ଲେନ୍ କରନ୍ତୁ, ଯଦି ଆପଣଙ୍କର ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟରେ କିଛି ବି ତ୍ରୁଟି ଅଛି ବା କିଛି ବି ଭୁଲ ଅଛି ବା ଆପଣଙ୍କର କାଟାଗୋରୀ ରିଲେଟେଡ଼ କିଛି ବି ଭୁଲ ଅଛି, ଠିକ୍ ଅଛି, ତ ସମସ୍ତେ ଏଇ ଜିମେଲ୍ରେ 100% କମ୍ପ୍ଲେନ୍ କରନ୍ତୁ। 12 ସେପ୍ଟେମ୍ବର ରହିଲା ଆମର ଲାଷ୍ଟ ଡେଟ୍। ତ ଠିକ୍ ଅଛି, ଭାବୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଭିଡ଼ିଓଟି ଅପଡ଼େଟ୍ ଲାଗିଥିବ ବା ଇନଫର୍ମେଟିଭ୍ ଲାଗିଥିବ। ଆଉ ହଁ, ଯେଉଁମାନଙ୍କର ବି ଆଉ କିଛି ଡାଉଟ୍ ଅଛି କମେଣ୍ଟ ସେକ୍ସନ୍ରେ କମେଣ୍ଟ କରନ୍ତୁ, ଆଉ ଆମେ ତାକୁ ନେକ୍ସଟ ଭିଡ଼ିଓରେ ସଲ୍ଭ କରିବା। ତ ଠିକ୍ ଅଛି, ଆଜି ପାଇଁ ଏତିକି ଅପଡ଼େଟ୍ ଥିଲା। ନିଶ୍ଚିନ୍ତ ଆପଣଙ୍କ ସାଙ୍ଗସାଥି ସବୁ ଗ୍ରୁପ୍ରେ ଭିଡ଼ିଓକୁ ବହୁତ ପରିମାଣରେ ସେୟାର କରନ୍ତୁ, ସମସ୍ତେ ଯେମିତି ଏଇ ଅପଡ଼େଟ୍ଟି ପାଇପାରିବେ। ତ ଠିକ୍ ଅଛି, ଆଜି ପାଇଁ ଏତିକି ଅପଡ଼େଟ୍। ନେକ୍ସଟ ଦେଖା ହେବ ଆଗାମୀ ଏମିତି ଗୋଟେ ଇଣ୍ଟରେଷ୍ଟିଂ ଅପଡ଼େଟ୍ ଭିଡ଼ିଓ ସହିତ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।